ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୌମ୍ୟ ବ୍ଲଗ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ ବନେଇବି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖନ୍ତୁ, ମୁଁ କ'ଣ କ'ଣ ନେଇକି ଆଜି ଭିଡ଼ିଓ ବନେଇବି, ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଏଇଠି ନେଇଛି, ମୁଁ ବୁନ୍ଦି ବତାରି ଦେଇଛି। ଆଉ ଏଠି ମୁଁ ଦହି ନେଇଛି, 250 ଏମ୍ଏଲ୍ର ମୁଁ ଦହି ନେଇଛି, ଆଉ ଲୁଣ ଡବା ନେଇଛି। ଏଇଠି ମୁଁ ରସୁଣ, ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର, ଅଦା, ଶୁଖା ଲଙ୍କା ଆଉ ମ୍ୟାଗି ମସଲା ନେଇଛି। ତ ମୁଁ ଗୋଟେ ବାଉଲରେ ମୁଁ ନେଇଯାଇଛି ଦହି, ତା ଦେହରେ ମୁଁ ଧୋଇକି ରଖିଥିଲି ବୁନ୍ଦି ଆଡ଼୍ କରିନେବି। ତ ଏଇଠି ମୁଁ ଜିରା ପାଉଡ଼ର ବି ଗୋଟେ ଚାମଚ ନେଇଯାଇଛି। ଏଇଠି ମୁଁ ଛୋଟ ଛୋଟିକି କାଟି ନେଇଛି ଆମର ଧନିଆ ପତ୍ର। ଧନିଆ ପତ୍ରଟା ବହୁତ ହି ସ୍ମେଲ୍ ଦିଏ, ବହୁତ ହି ଭଲ ଲାଗେ। ତ ଏଇଠି ମୁଁ ଆଡ଼୍ କରିବି ମ୍ୟାଗି ମସଲା। ମ୍ୟାଗି ମସଲା ୟାର ସ୍ୱାଦ ବଢ଼ାଇଥାଏ। ତ ମ୍ୟାଗି ମସଲା ସବୁ ଜିନିଷରେ ବହୁତ ହି ଭଲ ଲାଗେ। ତ ଏଇଠି ମୁଁ ଲଙ୍କା ପାଉଡ଼ର ବି ଟିକେ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ନେଇଯାଇଛି। ତ ମୁଁ ଏଇଠି ଗୋଟେ ବଡ଼ ଚାମଚ ନେଇଯାଇଛି ଚିନି, କାରଣ ଚିନି ଆଡ଼୍ କଲେ ଏହାର ଖଟା ଅଂଶଟା ମରିଯାଏ ଆଉ ତା'ର ଫ୍ଲେଭରଟା ଭଲ ଲାଗେ, ଭଲ ଆସେ ବି। ତ ସେଇଥିପାଇଁ ମୁଁ ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ଭିଡ଼ିଓକୁ। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲରେ ମୁଁ ଶୁଖା ଲଙ୍କା ଆଡ଼୍ କରିଛି ଚାରି ପାଞ୍ଚଟା। ଗ୍ୟାସ୍ ଫ୍ଲେମ୍ ସ୍ଲୋ ହିଁ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦରଦରାକି ମୁଁ ଛେଚି ନେଇଥିଲି। ତ ମୁଁ ଏଇଠି ଆଡ଼୍ କରିନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଇଠି ନିହାତି ଦରକାର। ତ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ହିଁ ଆମର ଦହି ବୁନ୍ଦିକୁ ପକାଇବେ, ନହେଲେ ଛିଣ୍ଡିଯିବ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଆଜି ଦହି ବୁନ୍ଦି ପ୍ଲେଟ୍। ତ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗେ ଏଇଟା। ତ ଦହିଟା ଆମର ବହୁତ ହି ଦେହ ପାଇଁ ବହୁତ ହି ଭଲ। ଖରାଦିନ ଏଇ ରେସିପିଟା ନିହାତି ଦରକାର। ଖରାଦିନେ ଏଇ ରେସିପି ବହୁତ ହି ଭଲ ଲାଗେ। ତ ଫଲୋ କରନ୍ତୁ, ଲାଇକ୍ କରନ୍ତୁ।